ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି। ଏହି ପଞ୍ଚାୟତରେ ପାଖାପାଖି 2 କୋଟି ଟଙ୍କା ସରକାରୀ ଅନୁଦାନ ଘୋଟାଲା କରାଯାଇଥିବା ନେଇ ହୀରାପୁର ଗ୍ରାମ ପଞ୍ଚାୟତ ବାସୀଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗତ 2017-2022 ବର୍ଷ ମଧ୍ୟରେ ମହିଳା ସରପଞ୍ଚଙ୍କ ସରଳତାର ଫାଇଦା ଉଠାଇ ଜୈନିକ ଠିକାଦାର ବିଡିଓଙ୍କୁ ହାତ କରି କୋଟି କୋଟି ଟଙ୍କା ଘୋଟାଲା କରିଛନ୍ତି। ଖାଲି ସେତିକି ନୁହେଁ, ପୋଖରୀ କାମ, ରାସ୍ତାଘାଟ ନିର୍ମାଣ ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନକରି ମିଥ୍ୟା ବିଲ୍ ଉଠାଣ କରିଥିବା ନେଇ ଅଭିଯୋଗ ହୋଇଛି। ଭିଜିଲାନ୍ସ ବିଭାଗ 4 ଗୋଟି ଗ୍ରାମରେ ହୋଇଥିବା କାର୍ଯ୍ୟର ତଦନ୍ତ କରିଥିବା ବେଳେ ଅନ୍ୟ 5 ଗୋଟି ଗ୍ରାମର କଣ ହୋଇଥିବ ବୋଲି ରାଧାନାଥ ବିଶ୍ୱାଳ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ସାମିଲ ଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଆସନ୍ତା 15 ଦିନ ମଧ୍ୟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବ୍ଲକ ଆଦରେ ଧାରଣା ଦିଆଯିବ ବୋଲି ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। আর বহুত করে খাটে কাম হয়েছে আমার সবের মুন্ডা বন্দরে বন্দরে কত কাম নিয়ে করি পয়সা উঠেছে আর কত কাম ডবল টেবল পেমেন্ট করে করে তার মানে বিল করে করে পেমেন্ট করা হয়েছে ভগবত গুড়ি যেমন হয়েছে বিল উঠে যাইছে হলো ভগবত গুড়িটা তার মানে হয়নি আর গ্রামপতি গুড়ি যেমন তার মানে সবের মুন্ডা নেই সেদিন আরে পয়সা উঠেছে সেদিন আরে বিনাশ তো আমার কমপ্লেন করেছিল এই বিজনেস আসিলে আমার ଗାଁକୁ ଆଉ ଗାଁରେ ପଚାରିଲେ ଯେ ଆମେ ସବୁ ସେ ଜାଗା ଦେଖେଇଛେ ଆଉ ପୋଷ୍ଟ କଲେ ଯେ ତମେ ଠିକ୍ ଅଛି ଯେନ୍ତା ନି ହେଉଛେ ରିପୋର୍ଟଟା ଦେମୁ ଆଉ ଯେନ୍ଟା ନି ବର୍ତ୍ତମାନ କରିବି ତାହେଲେ ମୁଁ ତାକୁ ଆଜ୍ଞା ଦେଖେଇଛେ ଆଉ ତାମାନେ ନିହାତି ଭାବେ ଗତ 5 ବର୍ଷ ଭିତରେ ମହିଳା ସରପଞ୍ଚ ତାଙ୍କର ଅପାରଗତା ଆର୍ ତାଙ୍କର କୌଣସି ପ୍ରକାର ଅଭିଜ୍ଞତାର ଅଭାବରୁ ସରକାରୀ କର୍ମଚାରୀ ଅଫିସର ଅମଳା ମିଶିକରି ଜୈନିକ ଠିକାଦାରମାନେ ମିଶିକରି ବହୁତ ଦୁର୍ନୀତି କରିଛନ୍, ଯେନ୍ଟାକି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆତ୍ମସାତ ହେଇଛେ। ଆଉ ବିଶେଷ କରି ଦେଖ୍ବାର୍କେ ଗଲେ CFC ଯେନ୍ ଫଣ୍ଡସ୍ଟା ଯେନ୍ ଜାଗାରେ ବ୍ୟବହାର ହେବାର ଲାଗି ବାରଣ କରାଯାଇଛି, ଯେନ୍ଟାକି ଧର୍ମାନୁଷ୍ଠାନମାନଙ୍କେ ସେଇ ଜାଗାରେ ଗୋଟେ ଗାଁରେ ଏକା ବିଭିନ୍ନ ମନ୍ଦିର ଗୁଡ଼ି ନାଁରେ ପ୍ରାୟ ଅଧିକାଂଶ ପଇସା ଖର୍ଚ୍ଚ ହେଇଛେ, ଗୋଟେ କାମ ହେଇଛେ କିନ୍ତୁ 2-3 ଥର ଲେଖାଁ ସେଥିରୁ ବିଲ୍ ଉଠେଇକରି ପଇସା ଆତ୍ମସାତ କରିଥିବାର ଆମେ ପ୍ରମାଣିତ ପାଇଛୁ। ଆମକୁ ଅନୁରୋଧ କରୁଛୁ ସରକାରଙ୍କୁ ଆଉ ପ୍ରଶାସନକେ ଯେ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ ନାଇଁ ହେଇଥାଏ ସେତେ ଦିନ ତ ତାଙ୍କର କ୍ଷମତାର ଦୁର୍ବ୍ୟବହାର ଯେମିତି ନେଇ କରିବେ ସେଥିଲାଗି ତାଙ୍କୁ କ୍ଷମତାରୁ ବଞ୍ଚିତ ରଖାଯିବ।